ପ୍ରିୟମାନେ ମୁଁ ହେଉଛି ରୋଜାଲିନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ପାଇଁ ରୋଜାଲିନ୍। ତ ମୁଁ କୋଲକାତାରେ ରୁହେ, ଏବେ 1 ଇୟର୍ ହେବ ଡ୍ୟୁରିଂ କୋଭିଡ଼। ତ ମୁଁ ଭୁବନେଶ୍ୱରରେ ରହୁଛି ମୋ ଶାଶୁ ଘରେ। ମୁଁ ଆଗରୁ କରୁଥିଲି, 1 ଇୟର୍ ପୂର୍ବରୁ ମୁଁ ଭିଡ଼ିଓ କରିଛି, ମଝିରେ ଛାଡ଼ି ଦେଇଥିଲି, ଟାଇମ୍ ହେଉନଥିଲା। ତ ସେଥିପାଇଁ ପୁଣି ଥରେ ବ୍ୟାକ୍ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପୁଣି ଥରେ ଷ୍ଟାର୍ଟ କରୁଛି ଭିଡ଼ିଓ ବନେଇବା। ଆଶା କରୁଛି ଆପଣମାନେ ମୋ ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରିବେ, ଆଉ କମେଣ୍ଟସ୍ ବି ଦେବେ କେମିତି କେମିତି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ଗାଜର ହାଲୁଆ ବନେଇବା ପାଇଁ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ତ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ନେଇଛି ଗାଜର, ଆଉ ଗାଜରକୁ ମୁଁ ଗ୍ରେଟ୍ କରିଦେଇଛି, ଆଉ ତା ସହିତ କ୍ଷୀର, ଚିନି, ଆଉ ଦେଶୀ ଘିଅ, ଆଉ ଗୁଜୁରାତି ଟିକେ ନେଇଛି ଫ୍ଲେଭର ପାଇଁ, ଆଉ ତା ସହିତ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ବାଦାମ, ଆଉ କାଜୁ, ଆଉ କିଛି କିସମିସ୍। ତ କରେଇ ଏଠି ଗରମ ହୋଇଗଲାଣି, ଏବେ ମୁଁ ଏଥିରେ ଦେଶୀ ଘିଅ ପକାଇବି। ଦେଶୀ ଘିଅ ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ଏଥିରେ ଗାଜରକୁ ପକାଇଦେବି। ତ ଗାଜର ପକାଇ ସାରିଲା ପରେ ତାକୁ ଭଲ ଭାବରେ ଭାଜିଦେବି। ବାସ୍ନାଟା ତ ବହୁତ ବଢିଆ ହେଉଛି, କ'ଣ ହବ ଦେଖିବା। ଆରେ ନିଶ୍ଚିତ ଭାବରେ ଆମେ କ୍ଷୀର ଆଡ୍ କରିବା ଏଥିରେ। ତ ଦେଖନ୍ତୁ ଏବେ ଭଲରେ ଫୁଟିଗଲାଣି କ୍ଷୀରଟା। ତ ଏବେ ମୁଁ ଯେତିକି ଡ୍ରାଏ ଫ୍ରୁଟ୍ସ ରଖିଥିଲି ସେଇଟାକୁ ପକାଇଦେବି, ଆଉ ଚିନି ମୁଁ ଅଲରେଡ଼ି ପକାଇ ଦେଇଛି। ତ ଫାଇନାଲି ଗାଜର ହାଲୁଆ ରେଡ଼ି ହୋଇଗଲା ଏବେ। ତ ଆଉ ଉପରେ କିଛି ଗାର୍ନିସିଂ କରିବା ପାଇଁ ଆପଣ ଯେଉଁ ବାଦାମ ଆଉ କାଜୁକୁ କାଟିକି ରଖିଥିବେ ସେଇଆକୁ ପକାଇଦେବେ ଟିକେ, ତା'ପରେ ଆକୁ ସର୍ଭ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।